ଦେଶକୁ ମିଳିଛି ନୂତନ ରାଷ୍ଟ୍ରପତି। ପ୍ରଥମ ଆଦିବାସୀ ମହିଳା ଭାବେ ଦ୍ରୌପଦୀ ମୁର୍ମୁଙ୍କ ଶପଥ ପାଠ। ଭାରତ କେ ସର୍ବୋଚ୍ଚ ସାମ୍ବିଧାନିକ ପଦ ପର ନିର୍ବାଚିତ କରନେ କେ ଲିଏ ମେ ସଭି ସାଂସଦ ଔର ସଭି ବିଧାନସଭା ସଦସ୍ୟଙ୍କ ହାର୍ଦ୍ଦିକ ଆଭାର ବ୍ୟକ୍ତ କରେ। ସାରା ଓଡ଼ିଶାରେ ଉତ୍ସବର ପରିବେଶ, ରାଜନେତାଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ବିଭୋର। ପାର୍ଥଙ୍କୁ ଏମ୍ସ ଝଟକା, ସ୍ୱାସ୍ଥ୍ୟ ଭଲତାଇ କରୁଛନ୍ତି ବାହାନା। କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ଏମ୍ସରେ ପାର୍ଥ ଚାଟାର୍ଜୀ, ହସ୍ପିଟାଲରେ ପାର୍ଥଙ୍କ ବିରୋଧରେ ନାରାବାଜି। କନ୍ଧମାଳ ଗ୍ୟାଙ୍ଗରେପ୍ ମାମଲା, ଦୁଷ୍କର୍ମକାରୀ ଓ ହତ୍ୟାକାରୀଙ୍କୁ ସୁରକ୍ଷା ଦେଉଛି କି କନ୍ଧମାଳ ପୋଲିସ? ଏହା ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ସନ୍ଧ୍ୟା 7ଟାରେ 7 PM ପ୍ରାଇମ ଓଡ଼ିଶାରେ।